ପଶ୍ଚିମ ଓଡ଼ିଶାର ନିଆରା ଗଣପର୍ବ ନୂଆଖାଇ। ପରମ୍ପରାର ଡୋରିରେ କାହିଁକି ଆବହମାନ କାଳରୁ ପାଳିତ ହୋଇ ଆସୁଥିବା ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନ ସଂସ୍କୃତିରେ ଏକ ପ୍ରମୁଖ ସ୍ଥାନର ଅଧିକାରୀ। ନୂଆଖାଇ ଗୋଟିଏ କୃଷିଭିତ୍ତିକ ପର୍ବ, ତେଣୁ କେବଳ ବର୍ଷର ପ୍ରାରମ୍ଭରେ ନୂଆ ଅନ୍ନ ଭକ୍ଷଣ ବୋଲି କହିବା ଠିକ୍ ହେବ ନାହିଁ, ପରନ୍ତୁ ଲୋକଙ୍କ ଜୀବନ ସମ୍ପର୍କ ଭାଇଚାରା ସୃଷ୍ଟି କରିଥିବା ଏକ ଅଭିନ୍ନ ପର୍ବ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, କିନ୍ତୁ ଏହାର ଉତ୍ସାହ ବହୁ ପୂର୍ବରୁ ପରିଲିଖିତ ହୁଏ। ତିନି ଚାରି ଦିନ ଆଗରୁ ମା'ମାନେ ଘରଦ୍ୱାର ଲିପାପୂଜା କରିବା ସହ ଘରେ ବ୍ୟବହାର ହେଉଥିବା ଲୁଗାପଟାରୁ ଆରମ୍ଭ କରି ଆସବାବପତ୍ର ତଥା ଘରର ଛୋଟ ବଡ଼ ଜିନିଷ ସବୁ ପୋଖରୀ ଗାଧୁଆ ଘାଟକୁ ନେଇ ସଫା କରିଥାନ୍ତି। ଘରର ସମସ୍ତ ସଦସ୍ୟଙ୍କ ପାଇଁ ବଜାରରୁ କିଣା ହୁଏ ନୂଆ ଲୁଗା। ଘର ଦରକାରୀ ଜିନିଷ ପନିପରିବା ଏଥିପାଇଁ ବଜାରରେ ନାହିଁ ନଥିବା ଭିଡ଼। କର୍ମସଂସ୍ଥାନ ଲାଗି ବିଦେଶରେ ଥିବା ଗାଁ ଭାଇମାନେ ମଧ୍ୟ ଘର ବାହୁଡ଼ା ହୁଅନ୍ତି ନୂଆଖାଇ ପାଇଁ। ନୂଆଖାଇର ଠିକ୍ ପୂର୍ବ ଦିନ ଗଣେଶ ପୂଜା ଥିବାରୁ ସକାଳେ ପ୍ରଥମେ ଗାଁର ପିଲାମାନେ ରାସ୍ତାଘାଟ ସଫେଇ କରନ୍ତି ଏବଂ ପରେ ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶଙ୍କ ପୂଜାଭକ୍ତି ଓ ଆନନ୍ଦର ସହ ପାଳନ କରାଯାଏ। ଘରେ ମା ଭଉଣୀମାନେ ଚାଉଳ ଚତୁରି ଟିଙ୍କିରେ ଚୁନା କୁଟିବା ସହ କରିଥାନ୍ତି କେତେ ପ୍ରକାର ଆରିସା କାକରା। ନୂଆଖାଇ ଦିନ ଗଣା ଝାକର ଗ୍ରାମର ପ୍ରତ୍ୟେକ ଦେବାଦେବୀଙ୍କ ସ୍ଥାନରୁ ଯାଇ ପୂଜା କରିବା ପରେ ଆସି ଶେଷରେ ଗ୍ରାମର ଇଷ୍ଟଦେବୀ ଧରଣୀ ପାଖରେ ପୂଜା ସହ ନୂଆ ଅନ୍ନ ଲାଗି କରିଥାନ୍ତି। ପରେ ପରେ ଘରର ମୁରବୀମାନେ ଘରେ ଘରେ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିବା ସହ ନିଜ କ୍ଷେତର ସୁରକ୍ଷା ପାଇଁ ଏହି ପୂଜା ଜିନିଷ କ୍ଷେତରେ ରଖି କ୍ଷୀର ଢାଳି ଆସନ୍ତି। ତାପରେ ଆସିଯାଏ ନୂଆ ଅନ୍ନ ଭକ୍ଷଣର ସମୟ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବାଙ୍କେଲ ଗ୍ରାମରେ କିନ୍ତୁ ଏ ନୂଆଖାଇ ଟିକେ ଭିନ୍ନ। ଅନ୍ୟ ଗ୍ରାମରେ ଯାହା ଘରେ ସିଏ ନୂଆ ଖାଉଥିବା ବେଳେ ଦୀର୍ଘ 9 ବର୍ଷ ହେବ ଏ ଗାଁରେ ପାଳନ ହୋଇଆସୁଛି ସାମୂହିକ ନୂଆଖାଇ। ଗାଁର ସମସ୍ତ ଲୋକ ରାସ୍ତା ଛକ ଉପରେ ବସି ନବାନ୍ନ ଭକ୍ଷଣ କରିଥାନ୍ତି। ନୂଆଖାଇର ଠିକ୍ ପରେ ଆରମ୍ଭ ହୁଏ ଜୁହାର ଭେଟର କାର୍ଯ୍ୟକ୍ରମ। ଛୋଟମାନେ ବଡ଼ମାନଙ୍କୁ ଜୁହାର କରି ବଡ଼ମାନଙ୍କର ଆଶିଷ କାମନା କରିଥାନ୍ତି। ଶେଷରେ ଆରମ୍ଭ ହୁଏ ଖେଳକୁଦ। ଲୋକମାନେ ଗାଁ ଦାଣ୍ଡରେ ଆରମ୍ଭ କରିଦିଅନ୍ତି ତାସ ଲୁଡ଼ୁ କ୍ୟାରମ୍ କିତି କବାଡ଼ି ଆଦି କେତେ ଖେଳ। ପୁଣି ସନ୍ଧ୍ୟାବେଳେ ଆରମ୍ଭ ହୁଏ ମନୋରଞ୍ଜନର କାର୍ଯ୍ୟକ୍ରମ। ନାଟକ ପାଳା ଦଣ୍ଡ ନୃତ୍ୟ ନାଚ ଗୀତ ଓ ରେକର୍ଡ ଡ୍ୟାନ୍ସ ପରଦିନକୁ କୁହାଯାଏ ବାସି। ପୂର୍ବଦିନ ଭଳି ଏଦିନ ମଧ୍ୟ କଟିଥାଏ ଖେଳ ନାଚ ଗୀତ ଓ ମନୋରଞ୍ଜନ। କଳାହାଣ୍ଡି ମରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ କଳାହାଣ୍ଡି ଟିଭି। ତମ ନାଁ କାହିଁ? ମୋ ନାଁ ହେଉଛି ପଙ୍କଜ ସାହୁ। ଆମେ ଯେତେ ଦେଖନୁ ମାନେ ଏତେ ଦେଖବାର ଭିତରେ ତମନୁ ଆଉ ସିନିୟର ଲୋକ କେନ୍ ଗୋଟେ କିଏ ନେଇନ ଭଳିଆ ଲାଗ୍ଲା ମତେ। ତ ଯେହେତୁ ତମେ ମାନେ ଏତେ ବୟସ୍କ ଲୋକ, ତ ତମର ଏତେ ଲୋକ ଯେନ୍ ଗୋଟେ ଜାଗାରେ ଖାଉଛନ୍, ସମସ୍ତଙ୍କର ଭିତରେ ତମେ ଦେଖିକିରି ତମର ଅନୁଭୂତି ନ କାଣା ଅଛି? ଅନୁଭୂତି ନ ତ ବହୁତ ଭଲ ଅଛି। ଆମେ ଯେତେବେଳେ 1909 ବର୍ଷର ଆଗେ ଯେନ୍ ଆମେ ନବାର୍ନ ଆରମ୍ଭ କନୁ, ତ ସେତେବେଳେ ଗାଁ ଲୋକ ସବୁ ମିଶିକିରି ମିଟିଂ କନୁ। ମିଟିଂ କଲା ପରେ ସବୁ ସେତେବେଳେ ଗୋଟେ ଜାଗାରେ ଖାଇମା ବୋଲେ ସେଠାନେ ଆରମ୍ଭ କନୁ। ଆରମ୍ଭ କଲା ପରେ ଆମେ ସଭାପତି ସେକ୍ରେଟେରୀ ରଖିଦେଲୁ, ତ ତାଙ୍କର ମାଧ୍ୟମରେ ଏଇଟା ହେଉଛି। ଗାଁ ଲୋକ ଖାଲି ଆସିକରି ଖାଉଛନ୍, ଖାଇଲା ପରେ ଏବେ ଘରେ ଯେନ୍ ମା ଭୁଆସନ ମାନେ ଯେନ୍ ରହୁଛନ୍, ସେନୁ ବି ବହୁତ ଆନନ୍ଦ ପାଉଛେ। ତାଙ୍କର କବାର କମାର କିଛି ନେଇନ, ସେ ଆରାମସେ ଆସିକରି ଇନ ବସିକି ଖାଉଛନ୍। ତାପରେ ଆମର ଏଇଟା ଯେତେବେଳେ ସରିଲା ପରେ ନବାର୍ନ ଏବେ ଯେନ୍ ସରିଯିବା, ସରିଗଲା ପରେ ଆମର କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରମୁ। ଇନ ପିଲା ଛୁଆମାନଙ୍କୁ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ସବୁ ଏଇଟା ଖେଲ ମାଧ୍ୟମରେ ଶିଖାମୁ, ଝିଅମାନଙ୍କୁ ନଚେଇ କରି ପ୍ରେଜ ବଣ୍ଟନ କରମୁ। ଯେ ତମର ଯେନ୍ ଯେତେ ଲୋକ ଖାଉଛନ୍, ଟୋଟାଲ ଗାଁର ଲୋକ ସମସ୍ତେ ତ ଗୋଟେ ଜାଗାରେ ଖାଉଥିବେ? ଗୋଟେ ଜାଗାରେ ସମସ୍ତେ ଖାଉଛନ୍। ମନେକର ଗୋଟେ ପାରିବାରିକ ଯେନ୍ ଯେନ୍ ମାନେ ଝେମଲା ହଉଛେ କି କଲହ ହଉଛେ, ସେନୁ ଯେନ୍ ଖାଉଛ ଗୋଟେ ଜାଗାରେ ମାନେ ଦୂରତା କେତେ ମେଣ୍ଟେନାନ୍ସ କରୁଛେ ତମର? ଯଦି କିଏ ଗୋଟେ ମନନ୍ତର ଗାଁରେ ହେଇଥିଲେ ବି ତାକେ ମିଶେଇ ଭିରେଇ କରି ଆଣିକରି ସାଙ୍ଗେ ନ ନବାର ଲାଗି ପୁରା ଏକ ମନ ହେଇକରି ସମସ୍ତେ ଯେତେ ଲୋକ ଖାଉଛ ସବୁ ଗୋଟେ ଜାଗା ଗୋଟେ ଖୁସି ରଖେ।